हेलो वेलकम टू स्कर्मर क्लासेस आज वीडियो रे प्लस टू द्वितीय वर्ष अर्थनीतिर जातीय आय विषय केतोटी अति संक्षिप्त प्रश्न र आलोचना करा जाइछि आशा करे वीडियो टी पसंद लागिवो थैंक्स निम्नलिखित उक्ति गुड़ी करो सठिकता परीक्षा करो आवश्यक स्थले रेखांकित अंश परिवर्तन नकरी संशोधन कर नंबर वन एक गणन वर्षरे देश भितर उत्पादित समस्त द्रव्यर मौद्रिक मूल्य को मोट घर उत्पाद कहा जाए एक गणन वर्षरे देश भितर उत्पादित समस्त द्रव्यर मौद्रिक मूल्य को मोट घर उत्पाद कहा जाए एक गणन वर्षरे देश भितर उत्पादित या तले अंडरलाइन दिया है तार कौन सी परिवर्तन हेबो नाही मौद्रिक मूल्य को मोट घर उत्पाद यह तले मध्य अंडरलाइन दिया है यार कौन सी परिवर्तन हेबो नाही वाक्यटी भूल अछि ठीक हेबो एक गणन वर्षरे देश भितर उत्पादित समस्त अंतिम द्रव्य और सेवार मौद्रिक मूल्य को मोट घर उत्पाद कहा जाए एक गणन वर्षरे देश भितर उत्पादित समस्त अंतिम द्रव्य और सेवार मौद्रिक मूल्य को मोट घर उत्पाद कहा जाए समस्त द्रव्य बदल रे लेखा जीव समस्त अंतिम द्रव्य और सेवा जो द्रव्य चूड़ांत द्रव्य हिसाब से खाउटी मानक द्वारा उपभोग पाई व्यवहृत होता है किंबा उत्पादनकारी मानक द्वारा उत्पादन द्रव्य हिसाब से व्यवहृत होता है ताहाको अंतिम द्रव्य कहा जाए जथा मोटर कार ट्रैक्टर मोटरसाइकिल टेलीविजन बही इत्यादि सेवा कहिले डाक्तरंक सेवा शिक्षकंक सेवा किंबा वकीलंक सेवा ताले समस्त अंतिम द्रव्य एवं सेवार मौद्रिक मूल्य को मोट घर उत्पाद कहा जाए एक गणन वर्षरे देश भितरे उत्पादित समस्त अंतिम द्रव्य और सेवार मौद्रिक मूल्य को मोट घर उत्पाद कहा जाए नंबर टू अंतरण आय जातीय आय रे अंतर्भुक्त होइथाय अंतरण आय जातीय आय रे अंतर्भुक्त होइथाय अंतरण आय कहिले कौन बुझिबा जातीय आय रे केतेक आय शामिल होइ नथाय जेउ गुडी को अर्जित होइ नथिले मध्य प्राप्त होइथाय जथा वार्धक्य भत्ता बेकारी भत्ता इत्यादि अंतरण आय अटे तेणु वाक्यटी भूल अछि ठीक हेबो अंतरण आय व्यक्तिगत आय रे अंतर्भुक्त होइथाय अंतरण आयरु जने व्यक्ति लाभ पाइथाय तेणु अंतरण आय व्यक्तिगत आय रे अंतर्भुक्त होइथाय ताले दुई नंबर वाक्यटी भूल अछि ठीक हेबो अंतरण आय व्यक्तिगत आय रे अंतर्भुक्त होइथाय एठारे अंतरण आय आउ अंतर्भुक्त होइथाय या त अंडरलाइन दिया तेणु ए दुटर कौन सी परिवर्तन हेबो नाही अंतरण आय जातीय आय रे अंतर्भुक्त होइथाय वाक्यटी संपूर्ण भूल अछि तेणु याकु करेक्शन करागले ठीक हेबो अंतरण आय जातीय आय बदले व्यक्तिगत आय लेखा पड़िबो अंतरण आय व्यक्तिगत आय रे अंतर्भुक्त होइथाय नंबर थ्री स्थायी पूंजी रो उपभोग नीट जातीय उत्पाद रो एक अंश विशेष स्थायी पूंजी रो उपभोग नीट जातीय उत्पाद रो एक अंश विशेष एठार स्थायी पूंजी रो उपभोग तले अंडरलाइन दियाइछि एवं जातीय उत्पाद रो तले अंडरलाइन दियाइछि एगुडीकर कोनोसी परिवर्तन होबो नै आगे बुझिबा स्थायी पूंजी रो उपभोग रो माने कोन द्रव्य ओ सेवा उत्पादित हेबा समय रे उत्पादन पई व्यवहृत होउथबा स्थायी पूंजी अर्थात मेसिन यंत्रपाति इत्यादि रो अवक्षय जगु तहार मूल्य ह्रास होइथाय स्थायी पूंजी रो अवक्षय जनित मूल्य ह्रास को स्थायी पूंजी रो उपभोग कहा जाए एठारे स्थायी पूंजी रो उपभोग नीट जातीय उत्पाद रो एक अंश विशेष प्रश्नटी अछि ए वाक्यटी भूल अछि ठीक हेबो स्थायी पूंजी रो उपभोग मोट जातीय उत्पाद रो एक अंश विशेष स्थायी पूंजी रो उपभोग मोट जातीय उत्पाद रो एक अंश विशेष मोट जातीय उत्पाद रो
ସ୍ଥାୟୀ ପୁଞ୍ଜିର ଉପଭୋଗକୁ ବିୟୋଗ କଲେ ନିଟ୍ ଜାତୀୟ ଉତ୍ପାଦ ମିଳିଥାଏ। ତେଣୁ ମୋଟ ଜାତୀୟ ଉତ୍ପାଦରୁ ସ୍ଥାୟୀ ପୁଞ୍ଜିର ଉପଭୋଗ ବିୟୋଗ କଲେ ନିଟ୍ ଜାତୀୟ ଉତ୍ପାଦ ମିଳିଥାଏ। ତେଣୁ ମୋଟ ଜାତୀୟ ଉତ୍ପାଦର ଏକ ଅଂଶ ହେଉଛି ସ୍ଥାୟୀ ପୁଞ୍ଜି। ତେଣୁ ଠିକ୍ ହେବ, ସ୍ଥାୟୀ ପୁଞ୍ଜିର ଉପଭୋଗ ମୋଟ ଜାତୀୟ ଉତ୍ପାଦର ଏକ ଅଂଶ ବିଶେଷ। ନମ୍ବର ଫୋର, ଉତ୍ପାଦନ ବ୍ୟୟରେ ଜାତୀୟ ଉତ୍ପାଦ ଆକଳନ କଲାବେଳେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ପରୋକ୍ଷ କର ଅନ୍ତର କରାଯାଏ। ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ଆକଳନ କଲାବେଳେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ଏତିକି ଯାଏ ଅଣ୍ଡରଲାଇନ୍ ଦିଆଯାଇଛି ଏବଂ ଅନ୍ତର କରାଯାଏ ତଳେ ଅଣ୍ଡରଲାଇନ୍ ଦିଆଯାଇଛି। ତେଣୁ ବାକ୍ୟଟି ଭୁଲ ଅଛି। ଠିକ୍ ହେବ, ଉତ୍ପାଦନ ବ୍ୟୟରେ ଜାତୀୟ ଉତ୍ପାଦ ଆକଳନ କଲାବେଳେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ନିଟ୍ ପରୋକ୍ଷ କର ଅନ୍ତର କରାଯାଏ। ଖାଲି ପରୋକ୍ଷ ବଦଳରେ ଲେଖାଯିବ ନିଟ୍ ପରୋକ୍ଷ କର ଅନ୍ତର କରାଯାଏ। ନିଟ୍ ପରୋକ୍ଷ କର ହେଉଛି, ନିଟ୍ ପରୋକ୍ଷ କର ସମାନ ମୋଟ ପରୋକ୍ଷ କର ମାଇନସ୍ ମୋଟ ଆର୍ଥିକ ସହାୟତା। ନିଟ୍ ପରୋକ୍ଷ କର ସମାନ ମୋଟ ପରୋକ୍ଷ କର ମାଇନସ୍ ମୋଟ ଆର୍ଥିକ ସହାୟତା। ତେଣୁ ଏଠି ନିଟ୍ ପରୋକ୍ଷ କର ଶବ୍ଦଟି ପ୍ରତିସ୍ଥାପିତ ହେବ। ନମ୍ବର ଫାଇଭ, ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ ଧନାତ୍ମକ ହୁଏ। ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ, ଏତିକି ଯାଏ ମୂଳରୁ ଏତିକି ଯାଏ ଅଣ୍ଡରଲାଇନ୍ ଦିଆହେଇଛି, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଧନାତ୍ମକ ହୁଏ, ହୁଏ ତ ଅଣ୍ଡରଲାଇନ୍ ଦିଆହେଇଛି, ବାକ୍ୟଟି ଭୁଲ ଅଛି। ପ୍ରକୃତରେ ମୋଟ ଜାତୀୟ ଉତ୍ପାଦ ଓ ମୋଟ ଘରୋଇ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ହେଲା ନିଟ୍ ବିଦେଶାଗତ ନିଟ୍ ସାଧନ ଆୟ। ମୋଟ ଜାତୀୟ ଉତ୍ପାଦରୁ ମୋଟ ନିଟ୍ ବିଦେଶାଗତ ସାଧନ ଆୟ ବିୟୋଗ କଲେ ଯାହା ରୁହେ ତାହା ହେଲା ମୋଟ ଘରୋଇ ଉତ୍ପାଦ। ତେଣୁ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ ଯଦି କରାଯିବ ତାହେଲେ ବାହାରିବ ମୋଟ ଜାତୀୟ ଉତ୍ପାଦ। ତାହେଲେ ବାକ୍ୟଟି ଭୁଲ ଅଛି। ଠିକ୍ ହେବ, ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ। ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ। ତାହେଲେ ନିଟ୍ ବିଦେଶାଗତ ଆୟକୁ ଯଦି ଆମେ ମୋଟ ଜାତୀୟ ଉତ୍ପାଦରୁ ବିୟୋଗ କରିବା ତାହେଲେ ମୋଟ ଘରୋଇ ଉତ୍ପାଦ ମିଳିବ, କିନ୍ତୁ ଯଦି ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ ତାହେଲେ ମୋଟ ଜାତୀୟ ଉତ୍ପାଦ ସମାନ ମୋଟ ଘରୋଇ ଉତ୍ପାଦ ହେବ। ନମ୍ବର ସିକ୍ସ, ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ଚାରୋଟି ଉପାଦାନ ଥାଏ। ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ଚାରୋଟି ଉପାଦାନ ଥାଏ। ବାକ୍ୟଟିରେ ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ଏତିକି ଯେ ଅଣ୍ଡରଲାଇନ୍ ଅଛି, ଉପାଦାନ ଥାଏ, ତା ତ ଅଣ୍ଡରଲାଇନ୍ ଅଛି, ବାକ୍ୟଟି ଭୁଲ ଅଛି। ଠିକ୍ ହେବ, ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ଦୁଇଟି ଉପାଦାନ ଥାଏ। ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ଦୁଇଟି ଉପାଦାନ ଥାଏ। ତାହେଲେ ଏକ ସରଳ ଅର୍ଥ ବ୍ୟବସ୍ଥାରେ ଦୁଇଟି ଉପାଦାନ କହିଲେ ପରିବାର ଏବଂ ପ୍ରତିଷ୍ଠାନ, ଏହି ଦୁଇଟି ଉପାଦାନ ଥାଏ। ନମ୍ବର ସେଭେନ, ଯେଉଁ ଆୟ ସ୍ତରରେ ସାଧିତ ସଞ୍ଚୟ ଓ ସାଧିତ ନିବେଶ ସମାନ ହୁଅନ୍ତି ତାହାକୁ ସନ୍ତୁଳିତ ଆୟ କୁହାଯାଏ। ଯେଉଁ ଆୟ ସ୍ତରରେ ସାଧିତ ସଞ୍ଚୟ ଓ ସାଧିତ ନିବେଶ ସମାନ ହୁଅନ୍ତି ତାହାକୁ ସନ୍ତୁଳିତ ଆୟ କୁହାଯାଏ। ଆନ୍ସର୍, ବାକ୍ୟଟି ଭୁଲ ଅଛି। ସାଧିତ ସଞ୍ଚୟ ଓ ସାଧିତ ନିବେଶ କହିଲେ ଯେଉଁ ଟାର୍ଗେଟ୍ ଫିଲ୍ଅପ୍ ହୋଇସାରିଥାଏ ସଞ୍ଚୟ ଏବଂ ନିବେଶର, ଏଠାରେ ସାଧିତ ବଦଳରେ ପ୍ରତ୍ୟାଶିତ ଶବ୍ଦଟି ବ୍ୟବହାର କରିବାକୁ ପଡ଼ିବ। ପ୍ରତ୍ୟାଶିତ ସଞ୍ଚୟ ଓ ପ୍ରତ୍ୟାଶିତ ନିବେଶ, ତାହେଲେ ବାକ୍ୟଟି ଭୁଲ ଅଛି। ଠିକ୍ ହେବ, ଯେଉଁ ଆୟ ସ୍ତରରେ
ପ୍ରତ୍ୟାଶିତ ସଞ୍ଚୟ ଓ ପ୍ରତ୍ୟାଶିତ ନିବେଶ ସମାନ ହୁଅନ୍ତି ତାହାକୁ ସନ୍ତୁଳିତ ଆୟ କୁହାଯାଏ। ପ୍ରତ୍ୟାଶିତ ସଞ୍ଚୟ କଲେ ଯେଉଁ ସଞ୍ଚୟ ପାଇଁ ଟାର୍ଗେଟ୍ ରଖା ହୋଇଥାଏ ତାହା ଫିଲ୍ଅପ୍ ହେଲେ ତାହା ପ୍ରତ୍ୟାଶିତ ସଞ୍ଚୟ ବା ଆଶା କରାଯାଉଥିବା ସଞ୍ଚୟ ଏବଂ ଆଶା କରାଯାଉଥିବା ନିବେଶ ସମାନ ହୁଅନ୍ତି। ଯେଉଁଠି ପ୍ରତ୍ୟାଶିତ ସଞ୍ଚୟ ଓ ପ୍ରତ୍ୟାଶିତ ନିବେଶ ସମାନ ହୁଅନ୍ତି ତାହାକୁ ସନ୍ତୁଳିତ ଆୟ କୁହାଯାଏ। ତାହେଲେ ଉତ୍ତରଟି ହେବ, ଯେଉଁ ଆୟ ସ୍ତରରେ ପ୍ରତ୍ୟାଶିତ ସଞ୍ଚୟ ଓ ପ୍ରତ୍ୟାଶିତ ନିବେଶ ସମାନ ହୁଅନ୍ତି ତାହାକୁ ସନ୍ତୁଳିତ ଆୟ କୁହାଯାଏ। ନମ୍ବର 8, ପରିବାର ସମୂହର ଉପଭୋଗ ଚାହିଦା ଜାତୀୟ ଆୟ ଉପରେ ନିର୍ଭର କରେ। ପରିବାର ସମୂହର ଉପଭୋଗ ଚାହିଦା ଜାତୀୟ ଆୟ ଉପରେ ନିର୍ଭର କରେ। ପରିବାର ସମୂହର ଉପଭୋଗ ଚାହିଦା ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଉପରେ ନିର୍ଭର କରେ, ଏହା ତଳେ ମଧ୍ୟ ଅଣ୍ଡରଲାଇନ୍ ଦିଆଯାଇଛି, ଏହାର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ବାକ୍ୟଟି ଭୁଲ ଅଛି, ଠିକ୍ ହେବ। ପରିବାର ସମୂହର ଉପଭୋଗ ଚାହିଦା ପାରିବାରିକ ଖର୍ଚ୍ଚଯୋଗ୍ୟ ଆୟ ଉପରେ ନିର୍ଭର କରେ। ପରିବାର ସମୂହର ଉପଭୋଗ ଚାହିଦା, ପରିବାରମାନେ ଯେଉଁ ଉପଭୋଗ କରନ୍ତି ବା ବିଭିନ୍ନ ଦ୍ରବ୍ୟ ପ୍ରତି ସେମାନେ ଯେଉଁ ଚାହିଦା ରଖିଥାନ୍ତି, ଉପଭୋଗ ଚାହିଦା ରଖିଥାନ୍ତି, ପରିବାର ଖର୍ଚ୍ଚଯୋଗ୍ୟ ଆୟ ଉପରେ ନିର୍ଭର କରେ। ପରିବାର ଖର୍ଚ୍ଚଯୋଗ୍ୟ ଆୟ କହିଲେ ବ୍ୟକ୍ତିଗତ ଆୟରୁ ସରକାରଙ୍କୁ ପ୍ରଦାନ କରାଯାଉଥିବା ଆୟକର ଓ ଅନ୍ୟାନ୍ୟ ଦେୟଗୁଡ଼ିକ ବାଦ୍ ଦେଲେ ବ୍ୟକ୍ତିଗତ ଖର୍ଚ୍ଚଯୋଗ୍ୟ ଆୟ ବା ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ମିଳିଥାଏ। ତାହେଲେ ବ୍ୟକ୍ତିଗତ ଆୟରୁ ସରକାରଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ଆୟକର, ବିଭିନ୍ନ କରାଯାଉଥିବା ଆୟକର ଏବଂ ବିଭିନ୍ନ ପ୍ରକାର ଅନ୍ୟ ଦେୟ, ଅନ୍ୟ କର ଗୁଡ଼ିକ ବାଦ୍ ଦେଲା ପରେ ଯାହା ରହେ, ବ୍ୟକ୍ତିଗତ ଆୟରୁ ସମସ୍ତ ଆୟ ଖର୍ଚ୍ଚ ହୋଇନଥାଏ, ଖର୍ଚ୍ଚଯୋଗ୍ୟ ହୋଇନଥାଏ। ସରକାରଙ୍କୁ ଟିକସ ଦେଲା ପରେ ଯାହା ବଳକା ରହେ ତାହା ଖର୍ଚ୍ଚଯୋଗ୍ୟ ଆୟ ବା ପ୍ରଯୁଜ୍ୟ ଆୟ। ତେଣୁ ଠିକ୍ ହେବ, ପରିବାର ସମୂହର ଉପଭୋଗ ଚାହିଦା ପାରିବାରିକ ଖର୍ଚ୍ଚଯୋଗ୍ୟ ଆୟ ଉପରେ ନିର୍ଭର କରେ। ପାରିବାରିକ ଖର୍ଚ୍ଚଯୋଗ୍ୟ ଆୟ ବା ପ୍ରଯୁଜ୍ୟ ଆୟ ଉପରେ ନିର୍ଭର କରେ। ନମ୍ବର 9, ଜଣେ ଭାରତୀୟ ଆମେରିକାରେ ଅର୍ଜନ କରୁଥିବା ଆୟ ଭାରତର ଜାତୀୟ ଆୟର ଅଂଶ ନୁହେଁ। ଜଣେ ଭାରତୀୟ ଆମେରିକାରେ ଅର୍ଜନ କରୁଥିବା ଆୟ ଭାରତର ଜାତୀୟ ଆୟର ଅଂଶ ନୁହେଁ। ଜଣେ ଭାରତୀୟ ଆମେରିକାରେ ଅର୍ଜନ କରୁଥିବା ଆୟ, ଏହା ତଳେ ଅଣ୍ଡରଲାଇନ୍ ଦିଆହେଇଛି, ଭାରତର ଜାତୀୟ ଆୟର ଅଂଶ ନୁହେଁ। ଜଣେ ଆମେରିକାରେ ରୋଜଗାର କରୁ, ଅର୍ଜନ କରୁ, ବା ଇଂଲଣ୍ଡର ଅର୍ଜନ କରୁ, ବା ଯେଉଁଠି ବି ଅର୍ଜନ କରୁ, ତାହା ବିଦେଶାଗତ ନିଟ୍ ସାଧନ ଆୟର ଏକ ଅଂଶ ଅଟେ। ଏହା ଭାରତର ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ବାକ୍ୟଟି ଭୁଲ ଅଛି, ଠିକ୍ ହେବ। ଜଣେ ଭାରତୀୟ ଆମେରିକାରେ ଅର୍ଜନ କରୁଥିବା ଆୟ ଭାରତର ଜାତୀୟ ଆୟର ଅଂଶ ଅଟେ। ତାହେଲେ ଠିକ୍ ଉତ୍ତରଟି ହେବ, ଜଣେ ଭାରତୀୟ ଆମେରିକାରେ ଅର୍ଜନ କରୁଥିବା ଆୟ ଭାରତର ଜାତୀୟ ଆୟର ଅଂଶ ଅଟେ। ନମ୍ବର 10, ସାମୂହିକ ଚାହିଦା ଉପଭୋଗ ନିମନ୍ତେ ଖର୍ଚ୍ଚକୁ ବୁଝାଏ। ସାମୂହିକ ଚାହିଦା ଉପଭୋଗ ନିମନ୍ତେ ଖର୍ଚ୍ଚକୁ ବୁଝାଏ, ବାକ୍ୟଟି ଭୁଲ ଅଛି, ଠିକ୍ ହେବ। ସାମୂହିକ ଚାହିଦା ଉପଭୋଗ ଓ ବିନିଯୋଗ ଖର୍ଚ୍ଚକୁ ବୁଝାଏ। ସାମୂହିକ ଚାହିଦା ଉପଭୋଗ ଓ ବିନିଯୋଗ ଖର୍ଚ୍ଚକୁ ବୁଝାଏ। ଏଠାରେ ସାମୂହିକ ଚାହିଦାର କେତେ ଗୁଡ଼ିଏ ଉପାଦାନ ହେଲା ଉପଭୋଗ ଓ ବିନିଯୋଗ, ବିଭିନ୍ନ ଉପାଦାନ ମଧ୍ୟରେ ଦୁଇଟି ଉପାଦାନ ହେଲା ଉପଭୋଗ ଓ ବିନିଯୋଗ। ତେଣୁ ସାମୂହିକ ଚାହିଦା ଉପଭୋଗ ଓ ବିନିଯୋଗ ଖର୍ଚ୍ଚକୁ ବୁଝାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ସ ଟୁ ୱାଚ୍ ମାଇ ଭିଡ଼ିଓ।